ଆଣ୍ଠୁଗଣ୍ଠି ଯନ୍ତ୍ରଣା ସହିତ ଆମ ଶରୀରର ଅନେକ ରୋଗର ନିରାକରଣ ପାଇଁ ମୁଁ ଏକ ପାଉଡ଼ର ପ୍ରସ୍ତୁତ କରିଛି ଆଜିର ଭିଡ଼ିଓଟି। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ପାଉଡ଼ର ପ୍ରସ୍ତୁତ କରିବା ପାଇଁ ମୁଁ ମେଥି ନେଇଛି 100 ଗ୍ରାମ, ପାନମଧୁରୀ ନେଇଛି 100 ଗ୍ରାମ, ଜୁଆଣି ନେଇଛି 100 ଗ୍ରାମ, ଡାଲଚିନି ନେଇଛି 100 ଗ୍ରାମ ଆଉ 100 ଗ୍ରାମ ହଳଦୀ ଗୁଣ୍ଡ, ବଜାରରୁ ମିଳୁଥିବା ହଳଦୀ ଗୁଣ୍ଡ ନେଇଛି। ମେଥି, ଜୁଆଣି, ପାନମଧୁରୀ ଓ ଡାଲଚିନିକୁ ଲୋ ଫ୍ଲେମ୍ରେ ଆମେ ହାଲକା ଭାଜି ନେବା। ଏଇ ଗୁଣ୍ଡ ଖାଇଲେ ଆମ ଶରୀରର ମେଟାବଲିଜମକୁ ବଢ଼ାଇଥାଏ, ଡାଇଜେଷ୍ଟିଭ୍ ସିଷ୍ଟମକୁ ତ୍ୱରାନ୍ୱିତ କରିଥାଏ, ବଡ଼ିର ଓଜନ କମାଇଥାଏ, ବଡ଼ିରେ ଥିବା ବ୍ୟାଡ଼ କୋଲେଷ୍ଟ୍ରଲ୍ ଲେଭେଲକୁ କମାଇଥାଏ, ବିପିକୁ ମେଣ୍ଟେନ୍ କରିଥାଏ, ହାର୍ଟ ଡିଜିଜ୍ ରିସ୍କ ଫ୍ୟାକ୍ଟରକୁ କମ୍ କରିଥାଏ, ଆର୍ଥରାଇଟିସ୍ ଓ ଜଏଣ୍ଟ ପେନ୍କୁ କମାଇବାରେ ସାହାଯ୍ୟ କରିଥାଏ, ଡାଇବେଟିସ୍ ରୋଗୀର ସୁଗାର ଲେଭେଲ୍ ମେଣ୍ଟେନ୍ କରିଥାଏ। ଏହି ଗୁଣ୍ଡ ଖାଇଲେ ଥାଇରଏଡ଼୍ ଥିବା ପେସେଣ୍ଟ ବା ହାଇପୋଥାଇରଏଡ଼୍ ପେସେଣ୍ଟକୁ ବହୁତ ହେଲ୍ପଫୁଲ୍ ହୋଇଥାଏ। ଏହିସବୁ ଦ୍ରବ୍ୟକୁ ଆମେ ଭାଜିକି ଥଣ୍ଡା କରିନେବା। ତାପରେ ମିକ୍ସଚର୍ ଜାର୍ରେ ଦେଇ ତାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରିବା। ପାଉଡ଼ର କରିସାରିଲା ପରେ ଏକ ବାଉଲ୍ ନେବା। ବାଉଲ୍ରେ ମେଥିର ଗୁଣ୍ଡ ଦେଇଦେବା, ପାନମଧୁରୀର ଗୁଣ୍ଡ ଦେବା, ଜୁଆଣିର ଗୁଣ୍ଡ ଦେବା, ଡାଲଚିନିର ଗୁଣ୍ଡ ଦେବା ଆଉ ହଳଦୀର ଗୁଣ୍ଡ ଦେଇ ଭଲ ଭାବେ ମିଶାଇ ନେବା। ଆପଣ ଏହି ଗୁଣ୍ଡକୁ ସକାଳେ ଗୋଟେ ଚାମଚ ଓ ସନ୍ଧ୍ୟାରେ ଗୋଟେ ଚାମଚ ଖାଦ୍ୟ ଖାଇବା ପରେ ହାଲକା ଗରମ ପାଣିରେ ଖାଇଲେ ଶରୀରର ସମସ୍ୟା ସମାଧାନ କରିଥାଏ। ଏହି ଗୁଣ୍ଡକୁ ଆମେ ଏକ ଶୁଖିଲା ଡବାରେ ରଖିବା, ପବନ ଲାଗିବ ନାହିଁ ଯେପରି। ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷାରେ ରହିଲି। ନମସ୍କାର, ଧନ୍ୟବାଦ।